सब वीडियो करनी छुआ भाइरल ହେଇଯିବ ବ ଲାଇଟ୍ ଦେଇବେ ବସ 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 ଲାଇଟ୍ ଦେନି ଭାଇରଲ ଲୋକ ନେବେ ଲାଇଟ୍ ଭାଇରଲ ହେଇଯିବ ଲାଇଟ୍ ଦେନି ତୁ ଚାଲ ଓ ପୁଲିସ ଧର ନବ ଲାଇଟ୍ ଦେନି ଲୋକ କବେ 3 ଜଣ ଯାଉଛନ୍ତି ଇଏ କୋଲକି ଯାଉଛନ୍ତି ମେଣ୍ଡା କି ଲାଇଟ୍ ଭାଷା କହୁଛୁ ଭାଇ ୟୁଟ୍ୟୁବ ରେ ଛଡା ହବ ନା ଖାଇବା ନା ହଁ ଖାଇବା ତ ଏଇଠି ଆମେ ଭିଡିଓ ହବ ଏଇଠି ଆମେ ଖାଇବା କି ଏଇଠି ଆମେ ବିରିୟାନୀ ଫାଷ୍ଟ ଫୁଡ ଖାଇବା ଏଇଠି ଖାଇଲୁ ଟିକେ फाइनाली खाइबा भी हो पूरा शेष तो एबे आम घर को बाहर तो चलते टीम जाए सेठी पुलिस अच्छी ना ना
ବାଙ୍ଗରା ଯଦି ଏରିକ ପାଇଯିବ ବାଙ୍ଗରା କଥା କାହିଁକି କହୁଛୁ ବାଙ୍ଗରା ଫୁଲ ଟାଙ୍ଗରା ଏଇଟା ଭଲ ଲାଗୁଛି ଭଲ କରିଛି ଭିତରଟା ନୁହେଁ ନା ଭଲ କନେ କିଛି ହବ ଭଲ ଗୋଟେ କରିଦେଇଛି ଆଉ ଗୋଟେ ଖୁସି ଆଉ ଅନେଇଥିଲା ନା ସେ फाइनाली घर पहुँची जीवा आमे आउ एठू 1/2 किलोमीटर रहा तो यू मु मो ब्लॉग्स को एंड करुची रहुची नमस्कार देखा नेक्स्ट वीडियो रे ଆଉ ଦେଖାଯିବନି ଆଗକୁ ଅନ୍ଧାରିଆ